ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଆମ ବିଭ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗା ବୁଲାଇବାକୁ ନେଇକି ଯିବି। ତ ମୋ ସାଙ୍ଗ ଯିବାକୁ ଯଦି ଚାହୁଁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସାଙ୍ଗେ ଚାଲନ୍ତୁ। ଏବେ ଆମେ ଭାବୁଥିବେ ତ କୁଆଡ଼େ ଯାଉଛି, ତ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେଉଛି। ତ ମୁଁ ଖିଚିଙ୍ଗ ଯାଉଛି, ମା ଖିଚକେଶ୍ୱରୀଙ୍କ ମନ୍ଦିର। ତ ଚାଲନ୍ତୁ। Thank you.
ଏବେ ଆମର ପୂଜା ସରିଗଲା ତ ଆମେ ଏବେ ପଳେଇ ଆସୁଛୁ। ଦେଖନ୍ତୁ ଏବେ ଆମେ ଘରକୁ ପଳେଇ ଆସିଛୁ। ଏବେ ମୁଁ ଘରକୁ ଆସିଗଲି ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।